ଆପଣ ବିଶ୍ୱାସ କରନ୍ତି କି ନାହିଁ ମଣିଷ ପ୍ରାଣତ୍ୟାଗ କରିବା ପରେ ତାଙ୍କର ଆତ୍ମା କେଉଁ ଆଡ଼େ ଯାଏ? ଶରୀର ଯେତେବେଳେ ନିଶ୍ଚଳ ହୋଇଯାଏ, ଶ୍ୱାସ ବନ୍ଦ ହୁଏ, ସେତେବେଳେ ସବୁକିଛି ଶେଷ ହୋଇଯାଏ କି ନା ଏହା ପରେ ଆରମ୍ଭ ହୁଏ ଆଉ ଗୋଟିଏ ଅଦୃଶ୍ୟ ଯାତ୍ରା? କେହି ଏହାକୁ ବିଶ୍ୱାସ କରନ୍ତି, କେହି କୁହନ୍ତି ଏସବୁ କେବଳ କଥା। କିନ୍ତୁ ହିନ୍ଦୁ ଧର୍ମ ଏହି ପ୍ରଶ୍ନର ଉତ୍ତର ଯୁଗେ ଯୁଗେ ଦେଇ ଆସିଛି। ଆପଣ ବିଶ୍ୱାସ କରନ୍ତି କି ନାହିଁ? ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତେବେ ଲାଇକ୍ କରନ୍ତୁ, ଆପଣଙ୍କ ପ୍ରିୟଜନଙ୍କ ସହ ସେୟାର କରନ୍ତୁ ଏବଂ ଏଭଳି ଆଧ୍ୟାତ୍ମିକ ଓ ଜୀବନ ସମ୍ବନ୍ଧୀୟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଏବେ ଆରମ୍ଭ କରିବା। ହିନ୍ଦୁ ଧର୍ମ ଅନୁସାରେ ଆତ୍ମାର ଯାତ୍ରା। ହିନ୍ଦୁ ଧର୍ମ କହେ ମଣିଷ କେବଳ ଶରୀର ନୁହେଁ, ଏହା ହେଉଛି ପଞ୍ଚତତ୍ତ୍ୱର ସମ୍ମିଶ୍ରଣ। ମାଟି, ପାଣି, ଅଗ୍ନି, ବାୟୁ ଓ ଆକାଶ ଦ୍ୱାରା ଏହା ଗଠିତ। କିନ୍ତୁ ଏହି ଶରୀର ଭିତରେ ଥିବା ଆତ୍ମା ପଞ୍ଚତତ୍ତ୍ୱରୁ ନୁହେଁ, ସେ ହେଉଛି ଅମର, ଅବିନାଶୀ ଓ ଶାଶ୍ୱତ। ଭଗବଦ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ଆତ୍ମା କେବେ ଜନ୍ମ ନେଉନାହିଁ, କେବେ ମୃତ୍ୟୁବରଣ କରେ ନାହିଁ। ଶରୀର ପୋଷାକ ପରି ପୁରୁଣା ହେଲେ ଛାଡ଼ିଯାଏ। ମୃତ୍ୟୁ ସମୟର ସତ୍ୟ। ଯେତେବେଳେ ମଣିଷର ଶେଷ ଶ୍ୱାସ ବନ୍ଦ ହୁଏ, ସେତେବେଳେ ଆତ୍ମା ସୂକ୍ଷ୍ମ ଶରୀର ଦେହକୁ ତ୍ୟାଗ କରେ। ସେ ସମୟରେ ମନ, ବୁଦ୍ଧି, ସ୍ମୃତି, ଜୀବନ ଭରି କରାଯାଇଥିବା କର୍ମ ସବୁକିଛି ଆତ୍ମା ସହିତ ଯାଏ। ଶରୀର ଏଠି ରହିଯାଏ କିନ୍ତୁ ଆତ୍ମା ଯାତ୍ରା ଆରମ୍ଭ କରେ। କର୍ମ ଅନୁସାରେ ଆତ୍ମା କେଉଁ ଆଡ଼େ ଯାଏ? ହିନ୍ଦୁ ଧର୍ମ ସବୁଠାରୁ ବଡ଼ ସତ୍ୟ କର୍ମ। ମଣିଷ ଜୀବନରେ ଯେପରି କର୍ମ କରେ, ମୃତ୍ୟୁ ପରେ ତା'ର ଗତି ସେହିପରି ହୁଏ। ସ୍ୱର୍ଗଲୋକ। ସତ୍ୟ, ଦୟା, ଦାନ, ସେବା ଓ ଧର୍ମ କରିଥିବା ଆତ୍ମା ସ୍ୱର୍ଗଲୋକକୁ ଯାଏ। ସେଠାରେ ସୁଖ ଓ ଶାନ୍ତି ମିଳେ, କିନ୍ତୁ ସେହି ସୁଖ ସ୍ଥାୟୀ ନୁହେଁ। ନର୍କଲୋକ। ହିଂସା, ଅନ୍ୟାୟ, ଅସତ୍ୟ, ଅହଙ୍କାର କରିଥିବା ଆତ୍ମା ନର୍କରେ ଦୁଃଖ ଭୋଗ କରେ। ଏହା ଶାସ୍ତି ନୁହେଁ, ଏହା କର୍ମର ଫଳ। ପୁନର୍ଜନ୍ମ। ସ୍ୱର୍ଗ କିମ୍ବା ନର୍କର ଫଳ ଶେଷ ହେଲେ ଆତ୍ମା ପୁନର୍ବାର ପୃଥିବୀକୁ ଫେରେ। ନୂଆ ଶରୀର, ନୂଆ ଜୀବନ, ଏହାକୁ କୁହାଯାଏ ପୁନର୍ଜନ୍ମ। ମୋକ୍ଷ। ସର୍ବୋଚ୍ଚ ସତ୍ୟ। ହିନ୍ଦୁ ଧର୍ମ କହେ ସ୍ୱର୍ଗ ମଧ୍ୟ ଶେଷ ହୁଏ, ନର୍କ ମଧ୍ୟ ଶେଷ ହୁଏ, କିନ୍ତୁ ମୋକ୍ଷ ହେଉଛି ଶାଶ୍ୱତ। ଯେଉଁ ଆତ୍ମା ମୋକ୍ଷ ପାଏ ସେ ପୁଣି ଜନ୍ମ ନେଉନାହିଁ, ସେ ପରମାତ୍ମାରେ ଲୀନ ହୋଇଯାଏ। ଶେଷ କଥା, ମୃତ୍ୟୁ ଶେଷ ନୁହେଁ, ଏହା ଆତ୍ମାର ଯାତ୍ରା। ଆପଣ ବିଶ୍ୱାସ କରନ୍ତି କି ନାହିଁ? କିନ୍ତୁ ଗୋଟିଏ କଥା ନିଶ୍ଚିତ, ଆମ କର୍ମ ହିଁ ଆମ ଭବିଷ୍ୟତ ନିର୍ଦ୍ଧାରଣ କରେ। ଆପଣଙ୍କୁ ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହାକୁ ବହୁ ମାତ୍ରାରେ ସେୟାର କରନ୍ତୁ।